ହଜି ଯାଇଥିଲା ଚମ୍ପୁଆ ସ୍ଥିତ ଦଧିବାମନ ଜୀଉଙ୍କ ମୂଲ୍ୟବାନ ଜମି। କେନ୍ଦୁଝର ଜିଲ୍ଲା ଏକ ଐତିହାସିକ ଏବଂ ଧର୍ମୀୟ ଭାବନାର ଜିଲ୍ଲା ହେଇଥିବା ବେଳେ ଏହି ଜିଲ୍ଲାର କୋଣ ଅନୁକୋଣରେ ରହିଛି ବିଭିନ୍ନ କିମ୍ବଦନ୍ତୀ। ଚମ୍ପୁଆ ବ୍ଲକ ବଡ଼ନଈ ଗ୍ରାମ ପଞ୍ଚାୟତର ପଳସ ଗ୍ରାମରେ ରହିଛି ସେଭଳି ଏକ ନିଆରା କିମ୍ବଦନ୍ତୀ। ଏହି ଗ୍ରାମରେ କାହିଁ କେଉଁ କାଳରୁ ରହିଥିଲା ଚମ୍ପୁଆ ଦଧିବାମନ ଜୀଉଙ୍କ 34 ଏକର ମୂଲ୍ୟବାନ ଜମି। ଏହି ମୂଲ୍ୟବାନ ଜମିର ଉତ୍ପାଦନ ସେହି ସମୟରେ ଦଧିବାମନ ଜୀଉଙ୍କ ଦୈନନ୍ଦିନ ନୀତିକାନ୍ତିରେ ସହାୟକ ହେଉଥିଲା। ହେଲେ କାଳକ୍ରମେ ତାହାର ପରିମାଣ ହ୍ରାସ ପାଇବାରେ ଲାଗିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ ବଢ଼ିଥିଲା। ଜମି ଖୋଜିବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଆଉ ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ ଚମ୍ପୁଆ ଉପଜିଲ୍ଲାପାଳ ତଥା ଲୋକପ୍ରିୟ ପ୍ରଶାସନିକ ଅଧିକାରୀ ଉମାକାନ୍ତ ପରିଡ଼ା। ତାଙ୍କରି ଅକ୍ଳାନ୍ତ ପରିଶ୍ରମ ଏବଂ ପଳସା ଗ୍ରାମବାସୀଙ୍କର ସମର୍ଥନରେ ବର୍ତ୍ତମାନ ସୁଦ୍ଧା ଏହି ମୂଲ୍ୟବାନ ଜମିର 20 ଏକର ପାଖାପାଖି ଜମି ଉଦ୍ଧାର ହୋଇସାରିଲାଣି। ଆପଣମାନେ ଦେଖୁଥିବେ ସେଇ ମୂଲ୍ୟବାନ ଜମିରେ ରହିଥିବା ବିରାଟ ବନ୍ଧର ପୁନରୁଦ୍ଧାର କରାଯାଉଛି। ଏହି ବନ୍ଧ ପୁନରୁଦ୍ଧାର ହେବା ଦ୍ୱାରା ଏହି ବନ୍ଧର ପାଣି ବ୍ୟବହାର କରି ସୁଜଳା ସୁଫଳା ହେବ ପଳସା ଗ୍ରାମ। କେବଳ ସେତିକି ନୁହେଁ, ଅବଶିଷ୍ଟ ଜମିରେ ଉନ୍ନତ କିସମର ଆମ୍ବ ଚାରା ଲଗାଯାଇଥିବା ବେଳେ ଖିଲି ଖିଲି ହସିଲାଣି ଆମ୍ବ ଗଛ। ଆମ୍ବ ଗଛ ମଧ୍ୟରେ ସମନ୍ୱିତ କୃଷି ପ୍ରଣାଳୀରେ ଲାଗିଛି ଶହ ଶହ ଏକର ମିଠା ମକା। ଏହି ଅଞ୍ଚଳର ବିକାଶ ପାଇଁ ଦିନରାତି ଏକ କରିଦେଇଛନ୍ତି ଉପଜିଲ୍ଲାପାଳ ମହୋଦୟ। ସେ ଆପଣଙ୍କ ନାଁ ଟା କହିଲେ? ଆଉ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଉଛନ୍ତି। ଗାଁ? ତେବେ କଣ ଥିଲା ସେଦିନର ଏଠି କାହାଣୀ, ଏଠି ଦେଖାଯାଉଛି ଯେ ଆସନ୍ତୁ ପଳସା ଗ୍ରାମବାସୀଙ୍କ ଠାରୁ ଚମ୍ପୁଆର ଶୁଣିବା ଦଧିବାମନ ଏବଂ ଜୀଉଙ୍କର କିଛି ଉପଜିଲ୍ଲାପାଳଙ୍କ ଜାଗା ସହ ହଜି ଯାଇଥିଲା, ଆଲୋଚନା କରିବା। ମିଳୁନଥିଲା, ତା ଆଜି ଉଦ୍ଧାର ହେଇଛି ଏବଂ ସେଠି ଆମ୍ବ ଗଛ, ବନ୍ଧ ଇତ୍ୟାଦି ତିଆରି ହଉଛି, ଗଛ ଲଗା ହଉଛି। ଆଜ୍ଞା। ଏ ଜାଗା ଟା ପ୍ରକୃତରେ କାହାର ଥିଲା ଆଉ କେମିତି କଣ ଚମ୍ପୁଆ ଦଧିବାମନ ଜୀଉଙ୍କର ଜାଗା ହେଲା ଟିକେ କହିଲେ? ଏଟା ଆଜ୍ଞା ପୂର୍ବରୁ ତ ସେମିତିକା ଆମକୁ ଜଣା ନାହିଁ, ବାପା ମାନେ ଦାଦା ମାନେ କହିବା ହାତରୁ ଏଟା ପୂର୍ବରେ ଯୋଉ ମହାତ୍ମା ଥିଲା ସେମାନେ ଏଠି ହେଇଯିବା ହେତୁ ତା ପର୍ଯାଗତ କରୁଥିଲେ। ପର୍ଯାଗତ ପ୍ରଧାନ କହିଲେ ଯେ ଆମର ଏଠି ଗରିବ ଫେରିଆ କଣ ବୁଝିବ ବୋଲି, ତେଣୁକରି ଦଧିବାମନ ମନ୍ଦିର ଗଢ଼ିଦେଲେ କୋଟିଟା। ଆଉ ସେଠୁ ତାଙ୍କର ଜମି ହେଇଯାଇଥିଲା। ସେଟା କିଛି ବର୍ଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ, ନଚେତ ବେଳେ ଆଉ ସେ ଖଞ୍ଜଣାଟା ସରକାର ନେବ ନା, ସେଟା ଠାକୁର ବୁଝିଲେ। ହଁ, ତାଙ୍କର ଜମି ହେଇଗଲା ପରେ ଜମିଟା କିଏ ଭୋଗ କରୁଥିଲା, କେମିତି କଣ ପଡିଆ ପଡିଥିଲା ନା ଚାଷ? ଏଟା ଡରିଦେଲେ ପଡିଆ ପଡିଲା ନା ହେଇଗଲା। ଏଠି ପୂର୍ବରେ କାଳିଆ ଚୌକିଆ ଥିଲା ଆମର ବନେଇକେ। ଯେତେବେଳେ ନୂଆ ସରପଞ୍ଚ ଆସିଲା ନା, ସେତେବେଳେ ଗୋଟେ ହାତରେ ପଡିକି ବନଟା ବନ୍ଧା କରୁଥିଲେ। ଆଉ ସେଇଠୁ ଏଇ ଗାଁ ପରିବା ଟିକେ ଟିକେ କରୁଥିଲୁ। ଆଉ ସେଥିରୁ ବି ଦଧିବାନ ଠାକୁର କିଛି ନଉଥିଲେ ତ ଆମକୁ ପୋଷୁଥିଲା। ତେଣୁକରି କଣ ପଡିଆ ଏବେ କଣ ଚାଲିଛି, କିଏ କଣ କେମିତି? ଏବେ ଏଣିକି ସରକାର ଗତ କଲେ ଆଉ ଏଠି ଗୋଟେ ବିରାଟ ବନ୍ଧ ନିର୍ମାଣ ଚାଲିଛି। ଏଇ ସର୍ବ ବାବୁ ଆସିଲେ, ଇନକ୍ୱାରି କଲେ, ଇନକ୍ୱାରି କରିକିରି ୟା ଯୋଉଠି ଯାହା ନାଲି ପତାକା କାଢିଲା। ଗଛ, ଆମ୍ବ ଗଛ ଲଗା ହଉଛି, ବିଭିନ୍ନ ଫଳ ଗଛ ଲଗା ହଁ, ଆମ୍ବ ଗଛ ଆଉ ଯଦି ପାରିବା ଦେଖିବା ଆଉ କୋଉ ଗଛ ଜାଗା ଆମେ କନେ କରିବା ବୋଲି କହୁଛନ୍ତି। ଆପଣ ମାନେ ଖୁସି ଅଛନ୍ତି କି ନାଇଁ, ଏ ଯୋଉ ତାଙ୍କର ଆମେ ଠାକୁରଙ୍କ ତ ଜାଗା ଆଜ୍ଞା ବାହାରିଲା, ଏ କାମ ହଉଛି? ଆମେ ତ ବହୁତ ଖୁସି ଆଜ୍ଞା। କିଛି ନାହିଁ ହେଲେ ବି ଆମର ଛୁଆ ପିଲା ଭଲ ଖାଇବେ। ଉପକୃତ ହେବେ। ବହୁତ। ଆଜ୍ଞା, ଧନ୍ୟବାଦ। ଆମ ସହିତ ଅଛନ୍ତି ଯେ ଦଧିବାମନ ଜୀଉଙ୍କର ଜମି ପୁନରୁଦ୍ଧାର ବିନ୍ଧାଣୀ କର୍ମଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା ମହୋଦୟ, ଉପଜିଲ୍ଲାପାଳ ଚମ୍ପୁଆ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେତେ ସଂଘର୍ଷପୂର୍ଣ୍ଣ ଥିଲା ଦଧିବାମନଙ୍କ ଜମି ପୁନରୁଦ୍ଧାର କାମ ଏବଂ କଣ ତାଙ୍କର ଭିଜନ ଅଛି, କଣ ଆଶା ରଖିଛନ୍ତି, କଣ ଲକ୍ଷ୍ୟ ରଖିଛନ୍ତି। ଚ୍ୟାନେଲକୁ ଏଇ ଯୋଉ ଚମ୍ପୁଆ ବ୍ଲକର ବଡ଼ନଈ ପଞ୍ଚାୟତରେ ପଳସା ଗାଁରେ ଯୋଉ ଦଧିବାମନ ଜୀଉଙ୍କର ମୂଲ୍ୟବାନ ଜମି ପୁନରୁଦ୍ଧାର କାମ ଚାଲିଛି ଏବଂ ଉନ୍ନୟନ କାମ ଚାଲିଛି, କେତେ ସଂଘର୍ଷମୟ ଥିଲା, କେମିତି ତାର କ୍ଷୟ ପାଇଲେ ଏବଂ କେମିତି କଣ ଉଦ୍ଧାର କାମ କଲେ? ଜୟ ଶ୍ରୀ ପ୍ରଭୁ ଜଗନ୍ନାଥ। ଆକ୍ଚୁଆଲି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯାହା ସେୟା ହିଁ ହଉଛି। ଆଉ ଏଥିରେ ମୋର କିଛି କର୍ତ୍ତବ୍ୟ ଯାହା ଆମେ କରୁଛେ, ମୁଁ କିଛି କରୁନି। ସବୁ ସେ ଗ୍ରାମବାସୀ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଗ୍ରାମବାସୀ ତଥା ସମସ୍ତ କମ୍ୟୁନିଟିର ଲୋକମାନେ ସହଯୋଗରେ ଏଇଟା ହଉଛି। ପାଖାପାଖି 20 ଏକରରୁ ଅଧିକ ଜମିରେ 5 ଏକର ପୋଖରୀ ଖୋଳା ହଉଛି ଆଉ ରେଷ୍ଟ ଜମିରେ ଆମ୍ବ ଗଛ ଲଗାଯାଇଛି। ପ୍ରଥମେ ଯେତେବେଳେ ଏ ଜମିଟାକୁ ଆମେ ଦଧିବାମନ ଜୀଉଙ୍କର ଯେତେବେଳେ କମିଟି ମିଟିଂ ହେଇଥିଲା, ସେ ମିଟିଂରେ ଜଣାଗଲା ଯେ ପଳସା ଗ୍ରାମ, ବଡ଼ନଈ ପଞ୍ଚାୟତର ପଳସା ଗ୍ରାମରେ ପାଖାପାଖି 20 ଏକର ଜମି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ଜମି ଅଛି। କିନ୍ତୁ ଯାହା ତାର ଆର୍ଥିକ ପ୍ରତିବର୍ଷ ଆସିବା କଥା ଯେତିକି ପଇସା, ସେଇ ଅନୁଯାୟୀ ଆସୁନଥିଲା। କାହିଁକି ନା ଏ ଜମିରେ ପାଣିର ସ୍ୱଳ୍ପ ବର୍ଷା ଯୋଗୁଁ ପାଣି ଧାନ ଚାଷ ହେଇପାରୁନଥିଲା। ତେଣୁକରି କୌଣସି ପଇସା ଆସୁନଥିଲା। ଗତ ବର୍ଷ ଆସୁନଥିଲା। ଯଦି ଆସୁଥିଲା, ତାହେଲେ 20-22 ହଜାର ଟଙ୍କା ପ୍ରତିବର୍ଷ, ମାନେ ବର୍ଷକୁ ଆସୁଥିଲା। ତ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କଲି ଏବଂ କମିଟି ମେମ୍ବର ମାନଙ୍କ ସହିତ କଥା ହେଲି ଯେ ଯେହେତୁ ଏ ଜମିଟାକୁ ଧାନ ଚାଷ ହେଇପାରୁନି, ତେଣୁକରି ଆମେ ଅଲ୍ଟରନେଟିଭ ଚାଷ କରିବା ଏବଂ ଫଳ ଚାଷ କରିବା ପାଇଁ ଆମ କମିଟିରେ ପାସ୍ ହେଇଥିଲା। ସେଇ ଅନୁଯାୟୀ ଆମେ ତହସିଲଦାର, ଆର୍ଆଇଙ୍କୁ ଆଣିକି ଡିମାର୍କେସନ କରିଥିଲୁ। ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା କରିଥିଲୁ। ଗ୍ରାମବାସୀ ମାନଙ୍କର ସହଯୋଗ କାମନା କରିଥିଲୁ। ସେମାନେ ମଧ୍ୟ ସ୍ୱତଃ ଭାବରେ ସହଯୋଗ କରିଥିଲେ, ଯାହାଫଳରେ କି ଆଜି ଅଲରେଡ଼ି ଆପଣଙ୍କର 1600ରୁ 1800 ଆମ୍ବ ଗଛ ଲାଗି ସାରିଛି ଏବଂ ସେଥିରେ ମିଠା ମଖା ଇଣ୍ଟରକ୍ରପିଂ ଭାବରେ ଲଗା ସରିଛି। ପୋଖରୀ ଖୋଳିବାର ଅନ୍ତିମ ପର୍ଯ୍ୟାୟ। ଏଥର ଆମେ ଆକଳନ ରଖିଛୁ 5 ଲକ୍ଷ ଯାଆଁଳ ପକେଇବୁ। ଏଥିରେ ଯାହା ଇନକମ୍ ହବ, ଗ୍ରାମବାସୀ ଙ୍କର ରହିବ, କିଛି ତାଙ୍କର ସେୟାର ରହିବ। ଆଉ ତା ଛଡ଼ା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଳଦେବଜୀଙ୍କର, ତାଙ୍କର ବି ମଧ୍ୟ ନୀତି କାନ୍ତି, ଭୋଗ ରାଗ, ଧୂପ ଲାଗିପାରିବ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିଲେ ଏକ୍ସପୋଜ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ଚମ୍ପୁଆ ଦଧିବାମନ ଜୀଉଙ୍କ ଜମି ପୁନରୁଦ୍ଧାରର ଏକ୍ସପୋଜ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।